ନମସ୍ତେ, ମୁଁ ମିନତୀ ବରାଡ଼, ଗାଁ ନିମପଦର। ମୁଁ ମୋର 4 ବର୍ଷ ହେଲାଣି ଆଲର୍ଜି ହେଉଥିଲା, ପ୍ରବଳ ମାତ୍ରାରେ ଛିଙ୍କ ହେଉଥିଲା ଆଉ ପ୍ରବଳ ମାତ୍ରାରେ ଛିଙ୍କ ହେଉଥିଲା। ମୁଁ ଆସିଲି ଏଠି ନେଚରପାଥି, ତନରଡ଼ା, ଭଞ୍ଜନଗର। ଏଠି ପ୍ରାକୃତିକ ଚିକିତ୍ସା ପାଇ ମୁଁ 7 ଦିନରେ ବହୁତ ଉପକୃତ ହେଇଛି। ଆପଣଙ୍କର କ'ଣ କ'ଣ ସମସ୍ୟା ଥିଲା? ମୋର ଆଲର୍ଜି ଦ୍ୱାରା ବହୁତ ଛିଙ୍କ ହେଉଥିଲା, ମୁଣ୍ଡ ବିନ୍ଧା ହେଉଥିଲା ଆଉ ବର୍ଷା ଦିନ, ଶୀତ ଦିନ, ଥଣ୍ଡା ପାଗ ଆସିଲେ ଛିଙ୍କ ହେଉଥିଲା ପ୍ରବଳ ମାତ୍ରାରେ। ଆଉ ମେଡ଼ିସିନ, ଏଲୋପାଥି ମେଡ଼ିସିନ ଖାଇକିରି, ଛିଙ୍କ ରହିବା ପାଇଁ ଖାଇକିରି ମୋର ଗ୍ୟାଷ୍ଟ୍ରିକ୍ ପୁରା ସିଭିୟର ହେଇଯାଇଛି। ସେ ଗ୍ୟାଷ୍ଟ୍ରିକ୍ ଯୋଗୁଁ ଆଜି ବହୁତ ସମସ୍ୟା ମୋ ଶରୀରର। ଆଉ ମୁଁ ଯେତେବେଳେ ଶୁଣିଲି ଯେ ତନରଡ଼ାରେ ପ୍ରାକୃତିକ ଚିକିତ୍ସା ହେଉଛି, ମୁଁ ଆସିଲି। ଆସି 7 ଦିନ ଏଠି ଚିକିତ୍ସା ହେଲା ପରେ ବହୁତ ମୁଁ ଉପକୃତ ହୋଇଛି। ଆଉ ଆପଣମାନଙ୍କୁ ବି ଅନୁରୋଧ କରୁଛି, ଏଲୋପାଥି ମେଡ଼ିସିନ ଯେଉଁ ବି ବିମାର ହେଲେ, ଏମିତିକି ଛୋଟ ହଉ ବଡ଼ ହଉ, ଯେଉଁ ବି ବିମାର ହେଲେ ବି ଏଲୋପାଥି ମେଡ଼ିସିନକୁ ନ ଯାଇ ଘରେ ଆମର ପ୍ରଥମେ ପ୍ରାକୃତିକ ଚିକିତ୍ସା କରିବା। ତାପରେ ଯଦି ନ ହେଲା, ଆମେ ପ୍ରାକୃତିକ ଚିକିତ୍ସା ନେଚରପାଥିକୁ ଆସି ଆମେ ଉପକୃତ ହୋଇ ଯିବା। କିନ୍ତୁ ଆପଣଙ୍କର କ'ଣ କ'ଣ ହବାର ସିମ୍ପଟମ୍, ମାନେ ଛିଙ୍କ ହବାର, ଜୋରେ ହେଡାକ୍ ହବାର? ହଁ। ଏବେ 7 ଦିନରେ, ମାନେ ଯୋଉ କାଲି ଆପଣ ମାଡ଼ଭାତ କଲେ, ଗାଧେଇଲେ, ପଙ୍ଖା ତଳେ କେବେ ଶୋଇପାରିବାର ନାହିଁ ପରା? ନାଇଁ। ଏବେ ଆପଣ ପଙ୍ଖାର ତଳେ ବି ଶୋଇଲେ କାଲି ରାତ୍ର। ଆଜ୍ଞା। ଆଉ ଭାବୁଥିଲେ କାଲି ଆପଣଙ୍କୁ ଛିଙ୍କ ହବ। ବାକି ଆପଣଙ୍କର ଯେତିକି ଟ୍ରିଟମେଣ୍ଟ ହେଲା, ମାନେ ଇଏନଟି ସେକ୍ସନ, ଯୋଉ ସାଇନସ୍ ଥିଲା, ମାଇଗ୍ରେନ୍ ପେନ୍ ଥିଲା, ଏ 7 ଦିନ ଭିତରେ ଯେତିକି ପ୍ରକାର ନଶା ଚିକିତ୍ସା ଆଉ ଆପଣଙ୍କର ଷଟକ୍ରିୟା, ପଞ୍ଚକ୍ରିୟା, ପଞ୍ଚକର୍ମ ଯାହା ହେଲା, ସେଥିରେ ଆପଣ ଆଜି ଯୋଉ ପାଗ ବି ମେଘୁଆ ଅଛି, ମେଘୁଆ ଅଛି। କାଲି ଗାଧେଇଲା, ମୁଣ୍ଡ ଧୋଇକି ଗାଧେଇଲା ପରେ ଆପଣ ପଙ୍ଖା ତଳେ ବି ଶୋଇଛନ୍ତି। ଆଉ ସେଥିରେ ଆପଣ ବର୍ତ୍ତମାନ ଆପଣ କଣ ଫିଲ୍ କରୁଛନ୍ତି କି ଯୋଉ ଆଗେ ଫିଲ୍ କରୁଥିଲେ? ନାଇଁ, ଆଗେ ତ ପୁରା ଫିଲ୍ ଡର ଲାଗୁଥିଲା ମୁଣ୍ଡ ଧୋଇ ଗାଧେଇବା ପାଇଁ ହେଲେ, ପଙ୍ଖା ତଳେ ବି। ଏବେ ତ ଯୋଉ ପ୍ରକାର ଗରମ ନା ଏପଟେ ଆମର, ବିନା ଫ୍ୟାନରେ ମୁଁ ରହୁଥିଲି, କିନ୍ତୁ ଏବେ ମୁଁ ଦି ଦିଟା ଫ୍ୟାନ୍ ଲଗେଇକି ଶୋଉଛି କାଲିଠୁ। କିନ୍ତୁ ମତେ କିଛି ଫିଲ୍ ହଉନି ଆଗ ପରିକା। ଆଚ୍ଛା, ତ ମା ମୁଣ୍ଡ ବଥା ବି ନାହିଁ ଏବେ? ନାଇଁ, ଏବେ ନାଇଁ। ଆଚ୍ଛା, ତ ଆପଣଙ୍କର ବର୍ତ୍ତମାନ ଆପଣ ଭଲ ଅଛନ୍ତି? ହଁ। ଆଉ ଆମର ବିଶ୍ୱାସ, ଆପଣଙ୍କୁ ଆଉ ବିଲକୁଲ ଛିଙ୍କ ଖାସ ହବନି। ଯୋଉ ଯୋଉ ବ୍ୟବସ୍ଥା ଆମେ ଆପଣମାନଙ୍କୁ ଶିଖେଇଲୁ, ସେଇ ଯଦି ଟ୍ରିଟମେଣ୍ଟକୁ ଆପଣ ଘରେ ବି କରିପାରିବେ ନା ନାହିଁ? ଲାଗୁ ରଖିବେ। ଏବେ ଯାହା ଆପଣଙ୍କୁ ମାନେ ଶିଖେଇଲୁ ଆମେ, ଯୋଉ ନଶା ନେବାର ବିଭିନ୍ନ ପ୍ରକାର ତୈଳ ଚିକିତ୍ସା।